ବହୁ ଦିନ ପୂର୍ବରୁ ଗୋଟେ ସୁନ୍ଦର ରାଜ୍ୟରେ ଗୋଟେ ଦୟାଳୁ ରାଜା ରହୁଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ସେହି ରାଜ୍ୟର ଗୋଟେ ଛୋଟ ଗାଁରେ ଲକ୍ଷ୍ମୀ ନାମର ଗୋଟେ ଗରିବ ଝିଅ ତାଙ୍କ ମା ସହିତ ରହୁଥିଲା। ମା, ମୁଁ ଜଙ୍ଗଲକୁ ଯାଇ କାଠ ଆଣିବି। ତାହା ବିକ୍ରି କରିଲେ ଆମେ ଖାଇପାରିବୁ। ହଁ ଝିଅ, ସାବଧାନରେ ଯିବୁ। ଲକ୍ଷ୍ମୀ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣୁଥିଲା ଓ ବଜାରରେ ବିକ୍ରି କରୁଥିଲା। ଗୋଟେ ଦିନ ଜଙ୍ଗଲରୁ ଫେରୁଥିବା ବେଳେ ସେ ରାସ୍ତାରେ ଗୋଟେ ଥଳି ଦେଖିଲା। ଆହା, ଏହା କାହାର ଥଳି? ସେ ଥଳି ଖୋଲି ଦେଖିଲା, ଭିତରେ ବହୁତ ସୁନା ମୁଦ୍ରା ଥିଲା। ନାହିଁ, ଏହା ମୋର ନୁହେଁ। ମୁଁ ଏହାକୁ ମାଲିକଙ୍କୁ ଫେରାଇବି। ସେଇ ସମୟରେ ଗୋଟେ ବୁଢା ଲୋକ ସେଠାକୁ ଆସିଲେ। ସେ আসলে ବେଶ ବଦଳିଥିବା ରାଜା ଥିଲେ। ଝିଅ, ତୁମେ ଏତେ ଗରିବ ହେଲେ ମଧ୍ୟ ସୁନା କାହିଁକି ନେଉନାହଁ? ଅନ୍ୟର ଜିନିଷ ନେବା ଭୁଲ। ମୋ ମା ମତେ ସେଇ କଥା ଶିଖାଇଛନ୍ତି। ଲକ୍ଷ୍ମୀଙ୍କ ସତ୍ୟବାଦିତା ଦେଖି ରାଜା ବହୁତ ଖୁସି ହେଲେ। ଝିଅ, ମୁଁ ଏହି ରାଜ୍ୟର ରାଜା। ତୁମ ସତ୍ୟତା ଦେଖି ମୁଁ ବହୁତ ଖୁସି ଯେ କି ମୁଁ ବହୁତ ଖୁସି। ରାଜା ମହୋଦୟ, ମୁଁ କେବଳ ସତ୍ୟ କଥା କହିଛି। ଆଜିଠାରୁ ତୁମ ଓ ତୁମ ପରିବାରର ଦାୟିତ୍ୱ ତାପରେ ରାଜା ଲକ୍ଷ୍ମୀଙ୍କୁ ସହାୟତା କଲେ ଓ ସେ ଖୁସିରେ ଜୀବନ କାଟିଲା। ଏହି କାହାଣୀ ଆମକୁ ଶିଖାଏ, ସତ୍ୟ ଓ ଭଲ ମନ ଥିଲେ ଜୀବନରେ ନିଶ୍ଚୟ ସଫଳତା ମିଳେ।